ଗାଇଜ୍, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ରଞ୍ଜନ, ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆମେ ଆଜି କୁଆଡ଼େ ଯାଉଛୁ। ଆଜି ଆମେ ବୋଉ ମୁଁ ମେଳନ ବୁଲିବାକୁ ଯାଉଛୁ। ଆଉ ମେଳନରେ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବି ଆଜି। ଆଉ ସବୁ କ'ଣ କ'ଣ। ମୁଁ ରେଡ଼ି ହେଇନି, ମୁଁ ଏବେ ଯାଉଛି ଘର ଠେଇକି ଆଉ ବାରି ଠେଇକି ବି ବଗିଚାରେ ଅଛି। ଆପଣମାନେ ଦେଖିପାରୁଥିବେ, ଗଛପତ୍ର ସବୁ ଲାଗିଛି ଏଠି। ମୁଁ ବଗିଚାରେ ଅଛି, ତ ଗାଁ ଘର ଟିକେ ଯିବି, ଗାଁ ଘରଟି ସବୁ ଥୁଆଥୁଇ କରିବି। ଆଉ ଆସିଲେ ଆମେ ବାହାରିବୁ 6:30 7ଟା ଭିତରେ। ତ ଗଲାବେଳେ ଆପଣମାନଙ୍କୁ ତ ସବୁ ସେୟାର କରିବି, କାରଣ ଆପଣମାନେ ହେଉଛନ୍ତି ମୋ ସବୁକିଛି। ତ ଆପଣମାନଙ୍କ ଆଗରେ ହିଁ ସବୁ ସେୟାର କରିବି ଆଉ କ'ଣ କ'ଣ ସବୁ ହେଉଛି ଦେଖେଇବି। ଆମର ସୁନ୍ଦରୀମାନଙ୍କୁ ଟିକେ ଦେଖନ୍ତୁ। ହଁ, ହ୍ୟାଲୋ ଗାଇଜ୍ କହିଦେବୁ ଟିକେ। ପାଟି ପାକୁ ପାକୁ କରୁଛି। ଆଉ ତ ନେକ୍ସଟ ସାଙ୍ଗ କୁଆଡ଼େ ଗଲେ? ଓ ଏ ମା, ଓଇ ଏ ଆ। ତାର ସେ ଚରିରେ ବ୍ୟସ୍ତ। ସବୁଠୁ ଚାଲାକ କଲା ଏଇ ଗୋଟିକ, ଭାରି ବକ୍ ହେଲା ସେଇଟା। ଆଉ ଏଇ ତ ଆମର ଶାନ୍ତଶିଷ୍ଟ, ଆଉ କିଛି ଜାଣିପାରୁନି। ଆଉ ଆମ ବୋଉ କ'ଣ କରୁଛି, ଚାଲ ଦେଖିବା। ଏ ମମ୍, ସାଡ଼େ ଅନ୍ଧାର କ'ଣ କରୁଛୁ? ମେଳଣ ବୁଲିବାକୁ ଯିଏ ଏଠି। ମେଳଣ ବୁଲିବାକୁ ଯିଏନି ଆଉ କ'ଣ? କେତେଟାରେ? ଇଏ 5ଟା, 5ଟା, 5:30ଟା, 6ଟାରେ। ଆଉ କ'ଣ କ'ଣ ସବୁ କିଣିବୁ, ଆମ ଦର୍ଶକ ମାନେ ସବୁ ଦେଖେଇବୁ, ତାଙ୍କୁ ବି ଦବୁ। ଫାଇନାଲି ଆମେ ରେଡି ହେଇଛୁ ଯିବା ପାଇଁ ମେଳଣକୁ। ଦେଖିପାରୁଥିବେ, ମୁଁ ବୁଟ୍ ପିନ୍ଧି ଆଉ ସାର୍ଟ ପିନ୍ଧି ବାହାରି ପଡ଼ିଲାଣି। ଆଉ ବାପା, ପାଉଡର ଆଉ ନାହିଁ ବୋଧେ। ବୋଉ ପୁରା ରେଡି। ଆଜି ସବୁ ଖର୍ଚ୍ଚ ଆମ ବୋଉ ବହନ କରିବ। ଯିବା। ଚାଲ। ଚାଲ। ତ ଗାଇଜ୍, ଫାଇନାଲି ଆମେ ମାର୍କେଟ ଉପରେ ଆସି ପହଞ୍ଚି ଯାଇଛୁ। ମାର୍କେଟ ଠାରୁ ଆମର ମେଳନ ପଡ଼ିଆ ହେଉଛି 1 କିଲୋମିଟର। ତ ସେଠି ଅଧା ବାଟରେ କ'ଣ ହେଇଥିବ ନା, ଗାଡ଼ି ମଟର ଜାମ୍ ଯୋଗୁଁ ମାନେ ରାସ୍ତା ବନ୍ଦ ହେଇଥିବ। ତ ସାଇକେଲ ଏଠି ରଖିଦେଇକି ଯିବାକୁ ପଡ଼ୁଛି ମୋତେ ଷ୍ଟାଣ୍ଡରେ। ତ ଆମେ ଏବେ ଚାଲି ଚାଲି ଯାଉଛୁ। ସେଇ ଗଳି ପାଖାପାଖି ଆମେ ହେଇଗଲାଣୁ। ଆଗରେ ତ ଦେଖୁଥିବେ କି ଲୋକ ଭିଡ଼ ହେଇଛି। ଆଉ ବାଟ ଯାକ ଖାଲି ଲୋକଙ୍କ ଭିଡ଼ ଦେଖିବେ ଆପଣମାନେ, ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ସେ ଗଳିରେ ଏବେ କ୍ରସ୍ କଲୁ, ମାମାର ମୋର ଏବେ ଯାଉଛୁ। ତ ମାନେ ଏତେ ଭିଡ଼ ହେଇଛି, ମାନେ ରାସ୍ତାଘାଟରେ ବି ଗାଡ଼ି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଲୋକମାନେ ସବୁ ଏବେ ଯିବା ଆସିବା କରୁଛନ୍ତି। ଆମେ ବୋଉର ମୋର ଯାଉଛୁ ପଛରେ। ଫାଇନାଲି ଆମେ ଅଧ ବାଟ ଆସିକି ପହଞ୍ଚି ଗଲାଣୁ। ମେଳନ ପାଖାପାଖି ପୁରା ପହଞ୍ଚି ଗଲାଣୁ, ଆପଣମାନେ ଦେଖିପାରୁଥିବେ। ଆଉ ଲୋକମାନେ ଏଠି ଯେଉଁ ଛିଡ଼ା ହେଇଛନ୍ତି, ଏଇଠି ହିଁ ଗାଡ଼ି ଆମର ବନ୍ଦ ଅଛି। ତ ପୋଲିସ ଏଠି ଜଗି ଛିଡ଼ା ହେଇଛନ୍ତି। ସେପଟକୁ ସାଇକେଲ ଯିବା ପାଇଁ, ଏଣ୍ଟ୍ରି କରିବା ପାଇଁ ରାସ୍ତା କୌଣସି ନାହିଁ। ତ ବାଧ୍ୟ ହୋଇକି ମୋତେ ସାଇକେଲ ରଖିଦେଇକି ଆସିବାକୁ ପଡ଼ିଲା। ତ ସେଥିପାଇଁ ଚାଲି ଚାଲି ଯାଉଛୁ, ତ ଡେରି ତ ନିଶ୍ଚୟ ହେବ। ତ ଆପଣମାନେ ଦୟାକରି କ୍ଷମା କରିବେ ଭିଡ଼ିଓଟି ଲଙ୍ଗ୍ ହୋଇଯାଉଥିବାରୁ। ମୁଁ ତ କେବେ ଲଙ୍ଗ୍ ଭିଡ଼ିଓ କରେନି, ଅତି ବେଶୀରେ 8 ମିନିଟ୍ କିମ୍ବା 7 ମିନିଟ୍ ଭିଡ଼ିଓ କରେ। ଦେଖୁଥିବେ, ମେଳନ ସକାଶୁ ମାନେ ଏଇ ଗାଁରେ ପୁରା ସବୁଠି ଲିଚୁ ଲାଇଟ୍। ଆଉ ତଳେ ସବୁଠାରୁ ମେଢ଼ ଆମର, ମାନେ ସବୁତକ ମେଢ଼ ତଳେ। ତ ତଳେ ବିଭିନ୍ନ ପ୍ରକାର ମେଢ଼ ବାହାରିଥାଏ ଆମର ସବୁ ବର୍ଷ ରଜନୀ ମେଳନରେ। ୟାକୁ ରଜନୀ ମେଳନ ମଧ୍ୟ କୁହାଯାଏ। ରଜନୀ ଫୁଲ ମଧ୍ୟ ଏଇ ମେଳନରେ ବିକାଯାଏ, ଆପଣମାନେ ଦେଖିବେ ଆଗକୁ। ଆଉ ମନ୍ଦିର ସାରା ଲିଚୁ ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଆଗରେ ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ମେଳନ ପାଖାପାଖି ହେଇଗଲାଣୁ। ଆଉ 100-200 ମିଟର ପରେ ମେଳନ ପଡ଼ିବ। ଆମେ ଉପର ପଟେ ଆସୁଛୁ, ତ ଉପର ପଟେ ପୁରା ଫାଙ୍କା। ଉପର ପଟେ କେହି ଲୋକ ନାହାନ୍ତି। ତଳ ପଟେ ଆସିଥିଲେ ଜାମ୍ ହେଇଥାନ୍ତା, ତ ସେଥିପାଇଁ ଆମେ ଉପର ପଟେ ଆସିଲୁ। ଆମେ ମେଳନ ପାଖାପାଖି ହେଇଗଲୁ। ତ ବୋଉ ଯାଉଛନ୍ତି ଏବେ ଦିଅଙ୍କ ପାଖକୁ, ହଁ, ଦୀପ ବସେଇବାକୁ। ଯେହେତୁ ଆମେ ଆସିଛୁ, ତ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ମାନେ ବହୁତ ଭିଡ଼ ହେଇଛି ଠାକୁରଙ୍କ ପାଖରେ, ଆପଣମାନେ ଦେଖିପାରୁଥିବେ। ଏଥିରୁ କେତେ ଲୋକ ଆଜି ମେଳନକୁ ଆସିଥିବେ। ତ ବୋଉ ଆମର ଫାଷ୍ଟ ଦୋକାନକୁ ପଳେଇ ଆସିଲାଣି, ମାନେ କପ୍ କିଣିବା ପାଇଁ। ସବୁ କପ୍ କିଣୁଛି ଏଠି। ଆଉ ଆମେ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ, ତ ଆମେ ଗଲୁ ଚାଟ୍ ଦୋକାନକୁ। ବୋଉ କହିଲା, ଚାଲ କ'ଣ ଖାଇଦେବା। ତ ଚାଟ୍ ଖାଇବାକୁ ଗଲୁ ଆମେ। ଆଉ ଆମକୁ ଟିକେଟ୍ କରିବାକୁ ପଡ଼ିଲା। ପୁଣି ବୋଉ ଆସିଥିଲା ଏଠିକି। ବିଭିନ୍ନ ପ୍ରକାର ବହୁତ ଖେଳଣା ଗହଳି ଦେଖିଲା, ହେଇଛି, କହିଲା କୋଉ ଦେଖିପାରୁଥିବେ। ଖେଳଣାଟା ମାନେ ଆମ ପୁଅ ପାଇଁ ନେବା ଏତେ ପାଇଁ ଗହଳି ହେଇଛି, ପଡ଼ିବ। ମାନେ ପୁରା ଭିଡ଼ ନେକ୍ସଟ ଭିଡ଼ିଓ ଲାଗିଛି। ଦେଖିଥିବେ, ତ ଆମେ ଥମ୍ବନେଲ୍ ଯୋଉ ଯାଉଛୁ ଟିକି ଆସ୍ତେ ପିଲାଟା ଥିଲା, ତ ଆସ୍ତେ। ତା ପାଇଁ ଆମେ ଭିଡ଼ିଓ କରି ଖେଳଣା କରି ମୁଁ ଖୋଜୁଥିଲା, ଯାଉଛି ସେ ବହୁତ ପଛରେ, ଛୋଟ, ବୋଉ ତ ଯାଉଛନ୍ତି ଆଗରେ। ସେଥିପାଇଁ ଆଉ ବୋଉ ତା କହିଲେ କି ମନପସନ୍ଦର ଆଇସ୍କ୍ରିମ୍ ଗୋଟେ ଖେଳଣା ଖାଇବା ଆମେ ପାଇଁ, ତ ଆମେ ଗୋଟେ ଖୋଜିଛୁ। ଚକୋବାର ଆଇସ୍କ୍ରିମ୍ ଆଣିଲୁ, ବୋଉଙ୍କର ଗୋଟେ, ମୋର ଗୋଟେ। 20 ଟଙ୍କା ଦେଇକି ଆମେ ଯୋଡ଼େ ଦେଖିପାରୁଥିବେ ଆଇସ୍କ୍ରିମ୍ କେତେ ଆଣିଲୁ। ଭିଡ଼ ହେଇଛି, ଲୋକମାନେ କେତେ ସାରା ଲୋକମାନେ ଆସୁଛନ୍ତି, କାରଣ ଏଇଟା ହେଉଛି ସବୁଠାରୁ ଶେଷ ମେଳନ ଏଇ ଆପଣ ବର୍ଷର। ଦେଖିପାରୁଥିବେ। ଲାଷ୍ଟ ମେଳନ ଭଲ ହେଲା ଲାଗୁଛି ପୁରୀର ସବୁଠାରୁ ଏଇ ଆଇସ୍କ୍ରିମଟା? ମେଳନଟା, ରଜନୀ ଆଚ୍ଛା, ମେଳନ। ବହୁତ ଭଲ ଲାଗୁଛି। ସୋ ତ ଲୋକମାନଙ୍କର ବୋଉ ଆମର ଭିଡ଼ ପାନ ତ ଖାଇବାକୁ ଆମେ ଗଲା। ଏଇଠି ଟିକେଟ୍ ପାନ କଲୁ। ଆପଣମାନେ ଖାଇସାରିଲା ପରେ ଦେଖିପାରୁଥିବେ, ଆମେ ଟିକେଟ୍ କଲି, ବାହାରିଲୁ ଏବେ ଘରକୁ। 60 ଟଙ୍କା ଦେଲି, ଯୋଡ଼େ ତ ଟିକେଟ୍ କଲି। ଆମେ ଯାଉଛୁ ବାଟରେ ଏବେ ଟିକେଟ୍ କଲା ଘରକୁ। ପରେ ଆମକୁ ତ ଚାଟ୍ ଆଉ ଦେବେ, ତ ଭିଡ଼ିଓ ଟିକେଟ୍ ଆସିବ କରିଦେଲି। ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ଜମା ବି ବ୍ୟସ୍ତ ହେବେନି, ଆଉ ଗୋଟେ ଭିଡ଼ିଓ ତ ଆସିବ।